ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ କାଲି ଆମର ଥିଲା ୱାର୍ଲଡ଼ କପ୍। ଗୋଟେ କଥା କ'ଣ, ହଁ, ସିଏ ହାରିଗଲେ, ଆମ ଟିମ୍ ହାରିଗଲା, ତ ସେଥିରେ କିଛି ମନ ଦୁଃଖ କରିବାର ନାହିଁ। କାରଣ ସିଏ ଆଜି ହାରିଲେ କାଲି ତ ଜିତିବେ ନା। ତ ସେଇଟାକୁ ନେଇକିରି ଅବଶ୍ୟ ବହୁତ ଫ୍ୟାନ୍ ଫଲୋଇଂ ନେଇକିରି ବହୁତ ମନ ଦୁଃଖ ହେଇଛି। ବହୁତ ଲୋକ ବି ଆସିଥିଲେ, ମାନେ ଅନ୍ୟ ଦେଶରେ ଯିଏ ସବୁ ରହୁଛନ୍ତି ସେ ଆସିଥିଲେ ସବୁ। ଆଉ ସେମାନଙ୍କର ମାନେ ମନ ବହୁତ କଷ୍ଟ, ମାନେ କାନ୍ଦି କାନ୍ଦିକିରି ଯାଇଛନ୍ତି ସେ ଫିଲ୍ଡ ଭିତରୁ, ଷ୍ଟାଡ଼ିୟମ୍ ଭିତରୁ। ମୁଁ ବି ନିଜେ ଦେଖିଛି, ମୁଁ ବି ଏବେ ନ୍ୟୁଜ୍ ଦେଖୁଥିଲି। ତ ସେଇଟା ଆମ ପାଇଁ ଭଲ ଖବର ନୁହଁ, ମାନେ ଦୁଃଖ ଲାଗିଲା। କିନ୍ତୁ ମୁଁ ଏଠି କହିବା ରଖିବାକୁ ଚାହେଁ ଯେ ସେ ଆଜି ହାରିଛନ୍ତି, କାଲି ଜିତିବେ। ଆମେ ଇଣ୍ଡିଆନ୍, ଆମର ଇଣ୍ଡିଆ ଆଜି ଥିଲା, କାଲି ବି ରହିବ, ତାପରେ ବି ସବୁଦିନ ପାଇଁ ଆମର ହିଁ ରହିବ। ଆଉ ଏ ଭିଡ଼ିଓଟା ଦେଖିକିରି ବି ଆପଣମାନେ ଭାବୁଥିବେ କି ଇଣ୍ଡିଆ ହାରିଲା, ଇଏ ବହୁତ ଖୁସି ବୋଲି। ନା, ସେଇଟା ଭୁଲ କଥା। ମୁଁ ବି ବହୁତ ମାନେ ଦୁଃଖୀ। କାଲି ରାତିରୁ ବହୁତ ମନେ ମନେ ମାନେ ଗାଳି କରିଛି ବହୁତ, କାହିଁକିନା ଭଲ ଲାଗିଲାନି। ହାତ ମୁଠାରୁ ମୁଠାଟା ଏମିତି ଖୋଲିକିରି ଯେମିତି ଗଳି ପଡ଼ିଲା ଭଳିଆ, ସେମିତି ହାତ ମୁଠାରୁ ମ୍ୟାଚ୍ଟା ଆମର ଚାଲିଗଲା। ସେଇଟା ବହୁତ ବାଧିଲା ମାନେ ଇଏକୁ। ଆଉ ମୁଁ ବି ଆକ୍ଚୁଆଲି ସେମିତି ବେଶୀ କିଛି ମ୍ୟାଚ୍ ଦେଖେନି। ୱାର୍ଲଡ଼ କପ୍ଟା ଥିଲା ଯେତେବେଳେ ଭାରି ଇଣ୍ଟରେଷ୍ଟେଡ଼ ହେଲା, ମୁଁ ମୋର ଫିଲ୍ଡ କାମ ବନ୍ଦ କରିଦେଇକିରି ମୁଁ ଦେଖିବି ବୋଲି ମ୍ୟାଚ୍ ଘରେ ଥିଲି। ପୁରା ମାନେ ମନଟା ଭାଙ୍ଗିଗଲା। ତ ସେଇଟା ବଡ଼ କଥା ନୁହେଁ। ଆମ ଯେଉଁ ଆମ ଇଣ୍ଡିଆ ଟିମ୍ ଜିତିଲେ ଆମର, ହାରିଲେ ବି ଆମର ମନ ଦୁଃଖ ହେବ। କାହିଁକିନା ଆମକୁ ଆମ ବାପା ଯଦି ଆମକୁ ଗାଳି କରୁଛନ୍ତି, ଆମେ ବି ରାଗି ଯାଉଛେ। କାହିଁ ବାପା ଗାଳି କରିବେ? ଯଦି ଭଲ ପାଉଛନ୍ତି, ନାଇଁ ବାପା ଭଲ, ରାଗିଗଲେ ବାପା ଖରାପ। ସେମିତି ମୁଁ ଏଠି କହିବାକୁ ଚାହେଁ ଯେ ଇଣ୍ଡିଆ ଟିମ୍ ଆମର ଥିଲା, ଆମର ଅଛି, ଆମର ଭବିଷ୍ୟତରେ ବି ରହିବ। ସେଥିରେ ଟେନସନ୍ ନେବାର ନାହିଁ। ଆଉ ଗୋଟେ ମ୍ୟାଚ୍ ଇଏ ଟିକେ ଅବଶ୍ୟ ଫିଲ୍ଡିଂ ୟାଙ୍କର ମାନେ କୋହଳ ହେଇଗଲା ମୋତେ ଲାଗିଲା। କାହିଁକିନା ଯେଉଁ ଗଲା ମ୍ୟାଚ୍ ହେଇଥିଲା ଅଷ୍ଟ୍ରେଲିଆ ସାଙ୍ଗରେ ସାଉଥ୍ ଆଫ୍ରିକାର, ସାଉଥ୍ ଆଫ୍ରିକା ତାଙ୍କୁ ପାଣି ପିଇ ଦେଇଛି ପୁରା। ମାନେ ତାର ସାଉଥ୍ ଆଫ୍ରିକାର ହାରିଆ ମ୍ୟାଚ୍ ଯେଉଁଟା ହାରିଲା, ତାର ଜିତିବା ବରାବର କରିଥିଲା ସିଏ। 16 ଓଭରରୁ ଆଣିକି ତାଙ୍କୁ 2 ଓଭରରେ ଛାଡ଼ିକିରି ଯାଇଛି। ସେଥିରେ କିଛି ବଡ଼ କଥା ନୁହଁ। ୟାଙ୍କର ଟିକେ ଫିଲ୍ଡିଂ କୋଡ଼ ରହିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଜି ହାରିଛନ୍ତି, କାଲି ଜିତିବେ। ଆମ ଇଣ୍ଡିଆ, ଆମ ଇଣ୍ଡିଆନ୍ ପ୍ରାଉଡ଼ ଟୁ ବି। ତ ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ଇଣ୍ଡିଆ ହାରିଛି, ସେ ବି ବହୁତ, ଆମର ଇଣ୍ଡିଆ ଟିମ୍ ବି ବହୁତ ଦୁଃଖିତ ୟାର। ଦେଖ ଇଏ ଫଟୋ ଦେଖ ତଳେ, ଏ ରୋହିତ ଶର୍ମାଙ୍କ ଫଟୋ ଇଏ ଦେଖ। ଇଏ ବହୁତ ମାନେ ସ୍ୟାଡ଼ ମୁମେଣ୍ଟ ଏଇଟା। ସେ ବି ବହୁତ ମନ ଦୁଃଖ କରିଛନ୍ତି ୟାର। ହଁ, ଆମର ବି ଯେମିତି ହୃଦୟ ଅଛି, ତାଙ୍କର ବି ଅଛି। ତାଙ୍କୁ ବି ପେନ୍ ହେଉଛି। ସିଏ ବି ଇଣ୍ଡିଆନ୍। ଯେତେବେଳେ ତାଙ୍କ ଉପରେ ଏତେ ଭାର ଥିଲା, ତ ସେଇଟା ନିଶ୍ଚିନ୍ତ ସେ ମାନେ ଖରାପ ଲାଗିବ, ବହୁତ ଖରାପ ଲାଗିବ ୟାର। ତ ସେଥିରେ କିଛି ନାହିଁ ୟାର। ସେ भाई भाई क्या फ़र्क पड़ता है? हाँ, ऐसे भी होता है, तो बदल जाएगा कभी। ତ କିଛି ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ଆଉ ବିରାଟ କୋହଲି ବି ବହୁତ ତାଙ୍କୁ ମାନେ ଏତେ ମାନେ କୋହ ଥିଲା, ସିଏ ବି ଦେଖେଇ ପାରିଲେନି। ଟୋପିଟା ମୁହଁରେ ଦେଇଦେଲେ, ଟୋପିଟା ମୁହଁରେ ଦେଇକିରି ସେ କାନ୍ଦିଛନ୍ତି। ତେଣୁକରି କିଛି ସେଥିରେ କିଛି ମନ ଦୁଃଖ ନାହିଁ। ମନ ଦୁଃଖ ଏଥିପାଇଁ ଯେ ଏଇ ଯେଉଁ ଫଟୋଟି ମୁଁ ଦେଉଛି ତଳେ, ଟିକେ ଦେଖିଦିଅନ୍ତୁ ଭଲ ଭାବରେ। ଏଇ ଯେଉଁ ଶଳାଟି ବଇଛି, ହଁ, ଅଷ୍ଟ୍ରେଲିଆର ପ୍ଲେୟାରଟି, ୟାଙ୍କୁ ବିଶ୍ୱକପ୍ରୁ ବ୍ୟାନ୍ କରିଦେବା କଥା। ୟାଙ୍କର ବିଶ୍ୱକପ୍ରେ ଇଣ୍ଟରେଷ୍ଟେଡ଼ ନୁହଁ, ମାନେ ପ୍ଲେୟାର not interested ବିଶ୍ୱକପ୍ ପାଇଁ। ଗୋଡ଼ ତଳେ ତମେ ମାନେ ସିଏ କହିବା କଥା ଆମର କ୍ରିକେଟ ବିଶ୍ୱକପ୍ଟା ତାଙ୍କ ପାଦ ତଳେ। କ'ଣ ପାଇଁ? ତମେ କ'ଣ ଭାବୁଛ? ମୋ ପ୍ରଥମ କଥା ଯେ ଏଗୁଡ଼ାଙ୍କୁ ବ୍ୟାନ୍ କରାଯାଉ। ଇଏ ସେକେଣ୍ଡ ୱାର୍ଲଡ଼ କପ୍ ଯେଉଁ ଆସିବ, ପୁରା ବିସିସି ମାନେ ଆଇସିସି ୱାର୍ଲଡ଼ କପ୍ରୁ ଏଗୁଡ଼ାଙ୍କୁ ବାଛନ୍ଦ କରାଯାଉ। ବାଛନ୍ଦ ନ କଲେ ଇଏ ବୁଦ୍ଧି ଶିଖିବେନି। ମାନେ ୟାଙ୍କ ଫୁଟବଲ ମ୍ୟାଚ୍ ମ୍ୟାଚ୍, ୟାଙ୍କ ହକି ହକି, ମାନେ ମାନେ ୟାଙ୍କର ସବୁ ଫୁଟବଲ, ଭଲି ଏଗୁଡ଼ାକ ୟାଙ୍କର, ଇଏ ବିଶ୍ୱକପ୍ ଗୁଡ଼ାକ ୟାଙ୍କର ଟାଣୁଆ। ଆଉ ଆମ ବିଶ୍ୱକପ୍ ହେଲା ବେଳକୁ ୟାଙ୍କ ପାଇଁ ସେଇଟା ହେଉଛି ପାଦ ତଳର ଜୋତା। ମୋତେ ଏଇଟା ବାଧିଲା ଯେ ଆମେ ଯେଉଁଟାକୁ ଏତେ ଭଲ ପାଉଛେ, ମାନେ ଏତେ ସଂଘର୍ଷ ଯେଉଁଟାକୁ ପାଇବା ପାଇଁ କଲୁ, ତ ପାଇପାରିଲୁନୁ, ସେଇଟା ମନ ଦୁଃଖ ରହିଲା। ସେଇଟା କିଛି ଅସୁବିଧା ନାହିଁ, ପାଇପାରିଲୁନୁ ତ ଆଜି ନ ହେଇଛି କାଲି ହେବ। ସେଇଟା ଯେ ଏଇ ଏଗୁଡ଼ାଙ୍କୁ ଦେଇକିରି ଫାଇଦା କିଛି ନାହିଁ। ଇଏ କଙ୍ଗାରୁ, କଙ୍ଗାରୁ କଙ୍ଗାରୁ ହିଁ ରହିବେ, କଙ୍ଗାରୁ କେବେ ହରିଣ ହେଇପାରିବେନି। ଇଏ କଙ୍ଗାରୁ ହାରାମଜାଦା। ଇଏ କ'ଣ ପାଇଁ ତମେ ମାନେ ବିଶ୍ୱକପ୍ଟାକୁ ତଳେ ପାଦ ତଳେ ଦେଇକି ଯିବା କଥା? ମୁଁ ସେଥିପାଇଁ ଆସିଲି ଯେ ହଁ, ମୋତେ ଭିଡ଼ିଓ କରିବା ପାଇଁ ଏଥିପାଇଁ ପଡ଼ିଲା ଯେ ଇଏ ଏ କାମ କ'ଣ ପାଇଁ କଲେ, ଯେଉଁଟା ଆମର ମାନେ ଇମୋସନ୍ ଥିଲା, ସେ ଏଇଟାକୁ ପାଦ ତଳେ ମାନେ ଚାପିଦେଲେ। ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ୟାଙ୍କୁ ପୁରା ୱାର୍ଲଡ କପ୍ରୁ ବାଛନ୍ଦ କରାଯାଉ। ଆଉ ଗୋଟେ କଥା ମୁଁ ଏଇଠି କହିବି ଯେ ଆହୁରି ଆମର ଏତେ ଭଲ ଷ୍ଟାଡ଼ିୟମ୍ ଅଛି, ତ ଆମର ଏଠି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ରେ କ'ଣ ପାଇଁ ଖେଳ ହେଲା? ଖେଳ ଆଉ ବି କେଉଁଠି ଅଲଗା ଜାଗାରେ ହେଇପାରିଥାନ୍ତା, କାହିଁକିନା ସେଠି ସେଟା ହେଉଛି ଭାରି ପିଚ୍ଟା, ସେଠି ବଲ୍ ପଡ଼ିଲେ ବି ଭାରି, ତ ଜଣେ କେତେ ଫେସ୍ କରି ଖେଳିବ? ତାଙ୍କୁ ସେଇଟା ସୁବିଧା ହେଲା, କାହିଁକିନା ଯେତେବେଳେ କାକର ପଡ଼ିଲା ରାତିରେ ତାଙ୍କୁ ଖେଳିବା ପାଇଁ ସେଇଟା ସୁବିଧା ହେଲା, ସେଇଟା ଆମ ପ୍ରତି ବିପଦ ସୃଷ୍ଟି କଲା। ତ ସେଇଟା ବି ଗୋଟେ କାରଣ। ତ ଆମର ଏଠି ଟିମ୍ ଇଣ୍ଡିଆକୁ ଦୋଷ ଦେଇ ଫାଇଦା କ'ଣ? କିଛି ଲାଭ ନାହିଁ ୟାର। ଆମର ଭାରତର ନୀରଜ ଚୋପ୍ରା ଯେତେବେଳେ ଆଥଲେଟିକ୍ ୱାର୍ଲଡ ଚାମ୍ପିଅନ୍ ହେଇଥିଲେ, ତ ତାଙ୍କୁ ଜଣେ ଫ୍ୟାନ୍ ଯେତେବେଳେ ଆମ ତ୍ରିରଙ୍ଗା ଦେବାକୁ ଯାଇଥିଲେ, ଉଡ଼େଇଥିଲେ ଉପରେ, ସେ ତାଙ୍କୁ ମାନେ ଜୀବନକୁ ପାଣି ଛଡ଼େଇକି ଡେଇଁକିରି ସେ ପତାକା ଆଣିକିରି ମାନେ ଚୁଚୁମି ପକାଇଥିଲେ। କାହିଁକି? ସେତିକି ଭଲ ପାଇବା ଆମ ଦେଶ ପ୍ରତି ଅଛି। କିନ୍ତୁ ଅଷ୍ଟ୍ରେଲିଆର ଏଇ ଯେଉଁ ଗୁଣଟା, ତ ସେଇଟା ତାର ତା ଭଲ ପାଇବା କ୍ରିକେଟରେ ନାହିଁ, ସେ ସେଟାକୁ ଗୋଟେ ବେଖାତିର ଭାବେ ଗ୍ରହଣ କରେ। ତ ମୋ କହିବା କଥା ଯେ ତାକୁ ସମ୍ପୂର୍ଣ୍ଣ ଭାବେ କ୍ରିକେଟରୁ ବାଛନ୍ଦ କରାଯାଉ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।